କେନ୍ଦୁଝରର ବିଭିନ୍ନ ସ୍ଥାନରେ ସାଧାରଣତନ୍ତ୍ର ଦିବସ ପାଳିତ। କେନ୍ଦୁଝର ଜିଲ୍ଲା ହେଡକ୍ୱାର୍ଟରରେ 74ତମ ସାଧାରଣତନ୍ତ୍ର ଦିବସରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ପତାକା ଉତ୍ତୋଳନ କରିଥିବା ବେଳେ ପାଟଣା ପ୍ରେସ୍ କ୍ଲବରେ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ତଥା ପାଟଣା ବିଧାୟକ ଜଗନ୍ନାଥ ନାୟକ ପତାକା ଉତ୍ତୋଳନ କରିଛନ୍ତି। ଆନନ୍ଦପୁର ଶାଳପଡ଼ା ଗରିବ ସେବା ସଦନରେ ଅଧ୍ୟକ୍ଷ ଡକ୍ଟର ଶମ୍ଭୁନାଥ ରାଉତ ପତାକା ଉତ୍ତୋଳନ କରିଛନ୍ତି। ସେହିପରି ଢେଙ୍କିପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କମିଟିର ସଭାପତି ତଥା ଅବସରପ୍ରାପ୍ତ ସେନା କର୍ମଚାରୀ ଦୁଃଖବନ୍ଧୁ ବାରିକ ଏବଂ ସମ୍ପାଦକ ତୃପ୍ତିରଞ୍ଜନ ସାହୁ ପତାକା ଉତ୍ତୋଳନ କରି ସମବେତ ପ୍ୟାରେଡ଼ରେ ଅଭିବାଦନ ଗ୍ରହଣ କରିଛନ୍ତି। ବିର ରିପୋର୍ଟ କେଡି ନ୍ୟୁଜୁଡ଼ିଆ। ଆଜିର ରିପବ୍ଲିକ ଡେରେ ପ୍ରଥମ କିନା ଆମ ଜିଲ୍ଲା ପ୍ରଶାସନ ଆମେ ଯେତକ ଯାକ ପାସ୍ ଆମର ଜିଲ୍ଲା ପ୍ରଶାସନ ସମସ୍ତେ ଯେଉଁମାନେ ଏଇ ପ୍ରଦର୍ଶନୀରେ ପାର୍ଟ ନେଇଛନ୍ତି ବିଶେଷ କିନା ସ୍କୁଲ ପିଲାମାନଙ୍କୁ ସମସ୍ତଙ୍କର ଇଏ ଉଦ୍ଦୀପନା ଇଏ ଭିତରେ ଆଜିର କାର୍ଯ୍ୟକ୍ରମ ବହୁତ ସୁବିଧାରେ ହେଇଗଲା। ଅନ୍ତତଃ ଏଇ 74th ରିପବ୍ଲିକ ଡେକୁ ମନେ ରଖିଥିବେ ସବୁଦିନେ। ଆଉ ବିଶେଷ କିନା ମୁଁ ବି କେଉଁଝରକୁ ମୋ ହାର୍ଟରେ ଧରିକି ଯାଉଛି।